शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्र वन्द्यं वेदानां सारमेकं स्वजनपरिहृतं ब्रह्मदारो स्मरामि। जय गुरु, जय जगन्नाथ, जय शिशु अनंत, जय भारत, जय उत्कल। आज महाप्रभुंकर रथ उपरे अधरपणा सेवा संपन्न होउची। आउ किछि समय पर शेष हब। तापरे महाप्रभु नीलाद्रि विजय करेंगे, अर्थात रत्न बेदी की पुणी फेरी जाइए। सब नीतिकांति जो करा जाइछि, काहींकि करा जाइछि, या गोटे जानिबा कथा। जितेबाला लोकमानक भितरे बहुत अज्ञता थिला, आलोक माला प्राय नथिला। आजिकल भई इलेक्ट्रॉनिक पावर, कंप्यूटर ये सब किछि नथिला। मनीष गोटे बंदाल जालिकिरी मध्य बड़ बड़ उत्सव मनाउथला। तापर लंठन डिब्बी यही सब कारबार हला। बहुत विस्तृत जंगल थिला। जंगल रे हिंस्र जंतु मानकर भय मध्य बहुत आकार थिला। एभली कि घरे पशि मनीष को मध्य से माने शिकार करथिले। एबे तो हाथी देखा जाउछन्ती, किंतु सेतेबाळे बाघ सिंह सबु थिले। सेही समय आउ गोटे भय लोकमानक भितर थिला, जाकि आज पर्यंत मध्य से भयटा रहिछि। सेटा होछि भूत प्रेत मानकर भय। भूत प्रेत माने अछंती नाहंती ये विषय जुक्ति कले जाकि तार किसी सत्यता जना पड़ो, कि जहाँ नाही तार शब्द मध्य व्यवहार हैनी। जहाँ अच्छी ताहा सत्य, ताकू तो माने किए बेसी कहूँ किए केमती कौन कहूँ। से समय कथा ये जो तीनोटी रथ, से प्रथमे गोटे रथ थिला, मझिरे गोटे नई थिला। ये रथटी जाई से नई कूले रहिबो, डंगारे प्रभु बसिबे, आउ गोटे रथरे जाई गुंडीचा मंदिर को जिबे। ये जो कथा सब धीरे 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 केते परिवर्तन हो जाइछि। एमिति कि जगन्नाथ को 120 वर्ष बलांगीर सोनपुर रे गोटे माने गात खोली पोती दिया। आमर गंगा नदी कूल कला पहाड़ जगन्नाथ मूर्ति को नहीं पोड़ी देइछि, रत्न अलंकार नहीं जाइछि। गोटे निर्दिष्ट संप्रदाय लोक माने मिसी एभली अत्याचार करिसंती। राजनगर भितर पशि राजा को तो माइले, कुकुर बिलुआ पर्यंत ए बिलेई पर्यंत ताकू मध्य मारि देइछंती। पुणी एभली एक समय आसिला, राजा निजे
ଧର୍ମ ପରିବର୍ତ୍ତନ କଲେ। ତାଙ୍କ ପାଇଁ ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା ହେଲେ। କାରଣ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ସେ ଜଳସ୍ପର୍ଶ କରନ୍ତି ନାହିଁ। ଏପଟରେ ଜଗନ୍ନାଥଙ୍କୁ ନେଇ ଖୋର୍ଦ୍ଧା ବରୁଣେଇ ପାହାଡ଼ ଭିତରେ ଲୁଚେଇକିରି ରଖିଲେ। ଏଇଭଳି ତାଙ୍କର ଯେଉଁ ଇତିହାସ ଏକ ସ୍ୱତନ୍ତ୍ର ଇତିହାସ। ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ କେତେ ଗୁଡ଼ିଏ ଗାଁ ଆପଣ ଦେଖିବେ। ସେ ଗାଁ ଗୁଡ଼ାକ ନାଁ ହେଉଛି ବୀର ହରେକୃଷ୍ଣପୁର, ବୀର ନରସିଂହପୁର। ଏଇ ଯେଉଁ ବୀର ଶବ୍ଦ ଲାଗିଛି, ଏଇମାନଙ୍କୁ ରାଜା ମାନେ ଗ୍ରାମ୍ୟ ବସତିକୁ କରେଇଥିଲେ। ଜଗନ୍ନାଥଙ୍କୁ ନେଲାବେଳେ କି ଆଣିଲା ବେଳେ ଶତ୍ରୁ ସହିତ ଏଇମାନେ ଯୁଦ୍ଧ କରି ରକ୍ତାକ୍ତ ହେଇଯାଉଥିଲା ରାସ୍ତା, ଅନେକ ମରୁଥିଲେ। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସେଭଳି ଅବସ୍ଥା ଆସିବ ବୋଲି ମୁଁ ଭାବୁନି, କିନ୍ତୁ ଇତିହାସକୁ ଅନେକ ଭୁଲି ଯାଉଛନ୍ତି। ଘୋଡ଼ା ଟାପୁରେ ବାନ୍ଧି ଦିଲ୍ଲୀର ଜୁମା ମସଜିଦରେ ପକାଇ ଦେଇଛନ୍ତି। ତା ଉପରେ ପାଦ ଦେଇ ହଜ୍ କରିବା ପାଇଁ ମଧ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏତେ କଥା ପରେ ବି ଜଗନ୍ନାଥ ସଂସ୍କୃତି ବଞ୍ଚିଛି। ଏଇ ଜଗନ୍ନାଥଙ୍କର ରତ୍ନ ଅଳଙ୍କାରକୁ ନେଇଯିବା ପାଇଁ କେତେ ଥର ଯେ 17 ଥର ପୁରୀକୁ ଆକ୍ରମଣ କରାଯାଇଛି। ଯାଜପୁର ବାଟ ଦେଇକରି ସେମାନେ ଆସିଛନ୍ତି 17 ଥର। ତଥାପି ହିନ୍ଦୁ ବଞ୍ଚିଛି, ସନାତନ ଧର୍ମ ରହିଛି। ଏବେ ବି ଏଇ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଏବେ ମଧ୍ୟ ଅନେକ ଚେଷ୍ଟା ବି ଚାଲିଛି। କିନ୍ତୁ ସମୟର ପରିବର୍ତ୍ତନ ପାଇଁ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଭାରତ ବର୍ତ୍ତମାନ ବହୁତ ଆଗରେ ଅଛି। ତେଣୁ ହୁଏତ ସାହସ ହେଉନି, କିନ୍ତୁ କେତେବେଳେ ଯେ କ'ଣ ନହେବ କିଏ କହିବ ସେ କଥା। ତେବେ ସେଇ ସମୟରେ ଏଇ ଯେଉଁ ରଥ ତିଆରି ହେଉଥିଲା, ରଥର ପ୍ରତିଟି କଣ୍ଟା, ପ୍ରତିଟି ଯେଉଁ ମାନେ କାଠ, ସବୁଗୁଡ଼ିକ ହେଉଛନ୍ତି ଏକ ଏକ ଦେବୀ ଦେବତାଙ୍କ ନାମରେ ସମର୍ପିତ। କେଉଁଠି ଭୂତ କ'ଣ ପ୍ରେତମାନଙ୍କୁ ରଖାହେଇଛି, ଚଣ୍ଡୀ, ଚାମୁଣ୍ଡା, ଭୂତ ପ୍ରେତ ଏଇମାନଙ୍କୁ ରଖାହେଇଛି। ତନ୍ତ୍ରର ଶକ୍ତି ସେଠି କାମ କରିବ ନାହିଁ। ବର୍ତ୍ତମାନ ରଥକୁ ସେମାନେ 9 ଦିନ ବା 12-13 ଦିନ ହେଲା ତାଙ୍କରି ଦାୟିତ୍ୱରେ ରଥ ଧରନ୍ତୁ ଅଛି। ଆଉ ଆମେ ଦେଖିପାରୁନୁ ସେ ଯେଉଁ ଅଶରୀର ମାନେ ରଥ ଭିତରେ ଅଛନ୍ତି। ତାର ଅର୍ଥ ନୁହେଁ ଯେଉଁଠି ଯେଉଁ ରଥ ହେଉଛି ସବୁ ରଥ ସେଇଆ। କିନ୍ତୁ ପୁରୀର ଶ୍ରୀକ୍ଷେତ୍ରର ରଥଯାତ୍ରା ବା ପୁରୀ ରଥ ଇଏ ହେଉଛି ବିଶ୍ୱରେ ଏକମାତ୍ର ରଥ, ଯେଉଁ ରଥକୁ ଛୁଇଁଦେଲେ ମଧ୍ୟ ପୁଣ୍ୟ। ଯାହାର ଭାତକୁ ନିର୍ମାଲ୍ୟ କରି ଆମେ ଆଜି ବି ଖାଉଛୁ। ଏଇସବୁ କଥା। ସେମିତି ଆପଣ ଦେଖିବେ ଆମର ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଙ୍କର କେନ୍ଦ୍ରାପଡ଼ା ଇଚ୍ଛାପୁରରେ ଯେଉଁ ମନ୍ଦିର ଅଛି, ତାକୁ ମଧ୍ୟ ସେ ମନ୍ଦିରକୁ ଭାଙ୍ଗି ଦିଆଗଲା।
ତା ଉପରେ ଗୋଟିଏ ମସଜିଦ୍ ଆଜି ବି ଅଛି। ବଳଦେବ ହେଉଛନ୍ତି ପଥର ତିଆରି, ତାକୁ ସଖୀବଟଙ୍କ ପାଖରେ ତାକୁ ମାଟି ଖୋଳି ପୋତା ହେଲେ। ଗୋଟିଏ ଗାଈ ସିଦ୍ଧ ନାମକ ଜଣେ ଗୋପାଳ, ତାର ଗୋଟିଏ ଗାଈ ସବୁଦିନ ସେଇଠିକି ଯାଏ। ସିଏ ଆଉ ଗୁହାଳେ କ୍ଷୀର ଦିଏନି। ଆଜି ବି ସେ ସିଦ୍ଧଙ୍କର ସେ ଗୋପାଳଙ୍କର ସମାଧି ଆଜି ବି କେନ୍ଦ୍ରାପଡ଼ା ଗୋପରେ ପୂଜା ପାଉଛନ୍ତି। ଗୋପାଳ ଦିନେ ସେ ଗାଈଟି କୁଆଡ଼େ ଯାଉଛି ତା ପଛେ ପଛେ ଗଲାବେଳକୁ ଦେଖିଲା ଗାଈ ସେଇ ଷ୍ଟାଣ୍ଡରେ ଅଛି, କ୍ଷୀର ଗୁଡ଼ାକ ସ୍ରବୁଛି। ସେଇଠି ଖୋଳିଲା ବେଳେ ବଳଦେବଙ୍କର ମୂର୍ତ୍ତି ଆବିର୍ଭାବ ହେଲେ। ସେଟା ପ୍ରସ୍ତର ମୂର୍ତ୍ତି। ତାକୁ କୁଜଙ୍ଗ ଷଣ୍ଢ ରାଜା ସେଟାକୁ ନେଇଯାଇଥାନ୍ତେ। ସେ ଆଉ ଇଚ୍ଛାପୁର ଛାଡ଼ିକିରି ଗଲେ ନାହିଁ କି କ'ଣ ତା ଭିତରେ ହେଇଯିବ। ଆଜି ତାଙ୍କର ପ୍ରସିଦ୍ଧ ରସାବଳୀ ଭୋଗ, ଏଠି ଯେମିତି ମହାପ୍ରସାଦ ସେଠି ଯେମିତି ରସାବଳୀ। ଆମେ ଯେଉଁ କ୍ଷେତ୍ରରେ ଏଠି ବସିଛୁ, ଏ କ୍ଷେତ୍ରଟା ମଧ୍ୟ ବଳଦେବଙ୍କର କ୍ଷେତ୍ର ବୋଲି ଆମେ ଜାଣିଛୁ। ତେଣୁ ଆଜି ଯେଉଁ ଅଧର ପଣାଟି ହାଣ୍ଡିଟା ଭଙ୍ଗା ହୁଏ, ସେ ହାଣ୍ଡିଟା ଭଙ୍ଗା ହୁଏ ମାନେ ସେଇ ଅଶରୀର ପ୍ରେତମାନଙ୍କୁ, ପିତୃଲୋକଙ୍କୁ, ପ୍ରେତ ଲୋକଙ୍କୁ, ଦେବଲୋକଙ୍କୁ ସେ ପଣାଟା ସମର୍ପଣ ହୁଏ। ଏଇ ହେଉଛି ଆମର ଗୋଟେ ବିଧି। ବାହ୍ୟ, ଏଇଟା ହେଲା ବାହ୍ୟ କଥା। ଏଇ ଅଧରପଣା ପ୍ରତ୍ୟେକ ମଣିଷକୁ, ପଶୁପକ୍ଷୀଙ୍କ କଥା ନୁହେଁ, ପ୍ରତ୍ୟେକ ମଣିଷକୁ ସେ ସୂଚେଇ ଦେଉଛି ଏଇ ଯେଉଁ ଭୋଗ ଆଜି ପ୍ରଭୁଙ୍କ ପାଖରେ ଆମେ ଅର୍ପଣ କରୁଛୁ, ସେ ପଚାରୁଛି ତମେ ଏଇ ଭୋଗଟା ଖାଉଛ କି? ତମ ଭିତରେ ମଧ୍ୟ ଅନେକ ଅଶରୀର ମାନେ ଅଛନ୍ତି, ପ୍ରେତ ଲୋକ, ପିତୃଲୋକ ତମ ଭିତରେ ବି ଅଛନ୍ତି। ଆଜି ସମସ୍ତଙ୍କୁ ପଚରାଯାଉଛି ତମେ ସେୟା ଖାଉଛ କି? ଏଇ ଓଡ଼ିଆରେ ସବୁ ଲେଖୁଛି ପାଟକପୁରା, କଦଳୀ, ଛେନା, ନଡ଼ିଆ, କ୍ଷୀର, ଗୋଲମରିଚ, କେଉଁ ଗୋଟାକ ତମେ ଖାଉଛ? କିନ୍ତୁ ବର୍ତ୍ତମାନ ତମେ କ'ଣ ଖାଉଛ? କୁକୁଡ଼ାର ରକ୍ତ, କୁକୁଡ଼ାର ମାଂସ, ଛେଳିର ରକ୍ତ, ଛେଳିର ମାଂସ। ସେ ମାଂସରେ ପୁଣି ଗୋମାଂସକୁ ମଧ୍ୟ ମିଶେଇକିରି ବିକ୍ରି କରାଯାଉଛି, ତାକୁ ମଧ୍ୟ ହିନ୍ଦୁମାନେ ଖାଇବେ। ଯଦି ସେ ଖାଦ୍ୟ ନହେଲା ତାହେଲେ ତାଙ୍କ ଭୋଜିକି କେହି ଯିବେନି। ତେଣୁ ସେମାନେ ଗୋଟେ ସର୍ବନିମ୍ନ କରିଥିଲେ ମାଛ। ସେ ମାଛ ବି ଆମ ପିଲାବେଳେ ବି ଲୋକ ଖାଉଥିଲେ। କିନ୍ତୁ ଏବେ କ'ଣ ହେଇଛି, କୁକୁଡ଼ାକୁ ପୁଣି ଚାଷ କଲେଣି। କୁକୁଡ଼ା ଚାଷ, କୁମ୍ଭୀର ଚାଷ। ଆଉ ସେତେବେଳେ ଆଉ ବର୍ତ୍ତମାନ ଯେଉଁ ଭ୍ରୂଣ ହତ୍ୟା ଚାଲିଛି, ମଣିଷ ଚାଷ ବି ଆରମ୍ଭ ହେବ। ଆଉ ଏଇ ହେଉଛି ସୁନ୍ଦର ପୃଥିବୀ, ସୁନ୍ଦର କଥା। ଏ ମଣିଷ ଘୃତଂ ମେ ଚକ୍ଷୁ ଅମୃତ ମେ ଆନନମ୍, ତୁମର ଆଖି ହଉ ପ୍ରେମପୂର୍ଣ୍ଣ ଆଖି। ଯାହାକୁ ଅନେଇ ଦେଲେ ତମକୁ ସେ ଶତ୍ରୁ ବୋଲି ଭାବିବନି। ତମ ପାଟିରେ ଯେଉଁ ଅଧର ଅଛି, ସେ ଅଧର କ'ଣ ଚାହୁଁଛି? ଅମୃତମେ ଆନନମ୍, ମଧୁର କଥା କୁହ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ତ ପାଟିରେ ମଧୁର ଭାଷା ନାହିଁ କି ଆଖିରେ ମଧୁର ଚାହାଣୀ ନାହିଁ, ତାହେଲେ ଆମକୁ କାହିଁକି ମଣିଷ ବୋଲି ଖାତିର କରିବ?
ଆମେ ଏମିତି ଗୋଡ଼ ବାଡ଼େଇବୁ, ହାତ ବାଡ଼େଇବୁ, ମୁଣ୍ଡ ହଲେଇବୁ, ସେ କେଇଦିନ। ରାତି ତ ପାଇବ, ସକାଳ ହବ। ସପନ ଯେତେ ଦେଖୁ ବାଇଆ, ସକାଳେ ଯାଏ ଦୂରେ। ଜୀବନ ସ୍ୱପ୍ନ ମିଳେଇ ଯାଏ ସମୟର ଚକଟରେ। ସମସ୍ତଙ୍କର ସ୍ୱପ୍ନ ଭାଙ୍ଗିଯିବ। ଦର୍ପ ଗର୍ବ ଅହଙ୍କାର କାହାର ରହିବନି। କେହି ତୁମର ନୁହନ୍ତି, କିଏ ବି ତୁମେ କାହାକୁ ବି ତୁମେ ନେଇକିରି ଆସିନା। ଏଠୁ ଗଲାବେଳେ କେହି ତମ ସାଥିରେ ବି ଯିବେ ନାହିଁ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ଯଦି ଭଲ କୀର୍ତ୍ତିଟିଏ କରି ଯାଇଥିବ, ଡାକ୍ତରଖାନାଟିଏ, ସ୍କୁଲଟିଏ, ମନ୍ଦିର କଲେ ତ ଭଲ, କିନ୍ତୁ ଏତେ ମନ୍ଦିର ଦରକାର, ଯେତିକି ଦରକାର। ଯଦି ଗଛଟିଏ ବି ଲଗେଇକି ଯାଇଥିବ, ତମେ ଚାଲିଗଲା ପରେ ତମ ପୁଅ ନାତିମାନେ ମଧ୍ୟ ଏ ଗଛରୁ ଫଳ ଖାଇବେ। ଗୋଟେ ଜଳାଶୟ ଯଦି ଖନନ କଲ, ସେ ପାଣିକି ଅନେକ ପିଇବେ। ତେଣୁ ଆଜି ଏଇ ପବିତ୍ର ତ୍ରୟୋଦଶୀ ତିଥିରେ ଆମ ସମସ୍ତଙ୍କର ହୃଦୟ ସିଂହାସନର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। କୋଟି କୋଟି ଯେତେ ପ୍ରଣାମ ଦେଲେ ବି ଆମ ପକ୍ଷରେ ସେଇଟା ଆହୁରି କମ୍ ହେବ। ମୋର ପ୍ରିୟ ଭାରତବାସୀଙ୍କ ତରଫରୁ, ବିଶ୍ୱବାସୀଙ୍କ ତରଫରୁ, ମୋ ରାଜ୍ୟବାସୀଙ୍କ ତରଫରୁ ବଢ଼ିଆ ସମର୍ପିତ ଭାବନାରେ ପ୍ରଣାମ ଜଣାଉଛି। କେବଳ ନିବେଦନ କରୁଛି, ମଣିଷକୁ ଟିକେ ସଦବୁଦ୍ଧି ଦିଅ। ନିଷ୍ଠୁର ମଣିଷ ଭିତରେ ଏ ରାତି ପାଇଲେ ମଣିଷକୁ ହାଣିବା ପାଇଁ ଖଣ୍ଡା ପଦଉଛି। ସେଇ ନିଷ୍ଠୁର ମଣିଷ ମନରେ ଟିକେ ପ୍ରେମର ବାର୍ତ୍ତା ଦିଅ। ଏତିକି କହିବା ସହିତ ଆଜି ପୃଥିବୀ ପାଇଁ ଦରକାର, ସବୁଠାରୁ ଦରକାର ମନ୍ଦିର। ମନ୍ଦିରର ଜମା ଆଉ ଆବଶ୍ୟକ ନାହିଁ। ମଠ ମନ୍ଦିରର ଆବଶ୍ୟକ ନାହିଁ। ଜଙ୍ଗଲ ସୃଷ୍ଟି କର, ଗଛ ଲଗାଅ। ଏତିକି କହି ମୋର କଥାକୁ ମୋର ଇଷ୍ଟଦେବ ଅନନ୍ତଙ୍କ ପଦାବ୍ଜରେ, ମୋର ଗୁରୁଦେବଙ୍କ ପଦାବ୍ଜରେ ଏବଂ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ ପଦାବ୍ଜରେ ସମର୍ପଣ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଅନନ୍ତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମର ହିନ୍ଦୁମାନଙ୍କର ତିନୋଟି ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ, ସେହିଭଳି ଆଉ ଦୁଇଟି ସନ୍ଧ୍ୟା ମଧ୍ୟ ଜଣେ ଚାହିଁଲେ ପାଳନ କରିପାରିବେ। ସେ ହେଉଛି ବିଛଣା ତ୍ୟାଗ ଆଉ ବିଛଣା। ଏଇଭଳି ଭାବରେ ପାଞ୍ଚଟି ସନ୍ଧ୍ୟାକୁ ଗୁରୁତ୍ୱ ଦିଏ। ସନ୍ଧ୍ୟା ମୁହୂର୍ତ୍ତକୁ ସନ୍ଧ୍ୟା ବୋଲି କୁହାଯାଏ। ଦିନ ଯାଉଛି, ରାତି ଆସୁଛି, ସେଇ ଯେଉଁ ମୁହୂର୍ତ୍ତଟିକୁ ସନ୍ଧ୍ୟା ବୋଲି କୁହାଯାଏ। ରାତି ଯାଉଛି, ଦିନ ଆସୁଛି, ସେଇ ମୁହୂର୍ତ୍ତକୁ ସନ୍ଧ୍ୟା ବୋଲି କୁହାଯାଏ। ମଧ୍ୟାହ୍ନ ଯାଉଛି, ଅପରାହ୍ନ ଆସୁଛି, ତାକୁ ମଧ୍ୟ ସନ୍ଧ୍ୟା ବୋଲି କୁହାଯାଏ। ବିଛଣା ତ୍ୟାଗ ବେଳେ ଆମେ ସବୁ କର୍ମର ଆରମ୍ଭ ହୁଏ, ତେଣୁ ତାକୁ ମଧ୍ୟ ଗୋଟେ ସନ୍ଧ୍ୟା ସହିତ ବିବେଚନା କରାଯାଏ। ରାତିରେ ଶୋଇଲା ବେଳେ ଶଯ୍ୟା ଉପରେ ଆମେ ଶୋଇବୁ। ଆସନ୍ତା ଦିନ ପାଇଁ
ଆମେ କ'ଣ କରିବୁ କି ଆଜି ରାତିରେ ଆମ ଜୀବନର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେ କଥା ଆମକୁ ମଧ୍ୟ କହିବା। এইଭଳି ପାଞ୍ଚଟି এই ପାଞ୍ଚଟି ସନ୍ଧ୍ୟାକୁ ଆପଣମାନେ 5 ମିନିଟରେ ମଧ୍ୟ ସ୍ମରଣ କରିପାରିବେ। ଅଧିକ ସ୍ମରଣ କଲେ 5 ଦୁହେଁ 10, 10ଟି ମିନିଟରେ କି 15 ମିନିଟ ଭିତରେ ଆପଣ ସନ୍ଧ୍ୟାର କାର୍ଯ୍ୟ ଶେଷ କରିପାରିବେ। ବହୁତ ଲମ୍ବା ଲମ୍ବା ମନ୍ତ୍ର ଯଦି ନ ପଢ଼ିବେ, ଖାଲି ଓମ୍ କହିଲେ ବି ହିନ୍ଦୁ ମାନଙ୍କ ପାଇଁ ଯଥେଷ୍ଟ। ଭାଗବତରେ କହିଛନ୍ତି ସକଳ ମନ୍ତ୍ର ମଧ୍ୟରେ ସାର ସିଦ୍ଧାଂ ବ୍ରହ୍ମ। ଏଇଭଳି ଭାବରେ ଜୀବନର ପ୍ରାର୍ଥନା ଶାନ୍ତି ପାଇଁ ଉଦ୍ଦିଷ୍ଟ। କେବଳ କାମନା ପୂର୍ଣ୍ଣ ପାଇଁ ଜଣେ ପ୍ରାର୍ଥନା କରିବ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ପ୍ରଥମ ଲକ୍ଷ୍ୟ ହେବା ଦରକାର ଜୀବନ ପାଇଁ ଶାନ୍ତି ଓ ଜଗତ ପାଇଁ ଶାନ୍ତି, ପରିବାର ପାଇଁ ଶାନ୍ତି। ମୁଁ ଭଲ ବିଦ୍ୟାର୍ଥୀ ହେବି, ଭଲ ବ୍ୟବସାୟୀ ହେବି, ଭଲ ରାନ୍ଧୁଣିଆ ହେବି, ଭଲ ପରିବେଷଣକାରୀ ହେବି, ଭଲ ଚାଷୀ ହେବି। ଏଇଭଳି ଭାବରେ ଦୁନିଆରେ ଯେତେ ଭଲ କଥା ଅଛି ତାକୁ ଠିକ୍ ଭାବରେ ପୂର୍ଣ୍ଣ କରିବା ହେଉଛି ପ୍ରାର୍ଥନା। ଯେଉଁମାନେ ଦେଖେଇ ହେଇ ପ୍ରାର୍ଥନା କରନ୍ତି, ମୁଁ ଏମିତି ପ୍ରାର୍ଥନା କରୁଛି, ଏତେ ସମୟ ମାଳା ଧରୁଛି, ଏତେ ସମୟ ଗୀତା ପଢ଼ୁଛି, ସେସବୁର ଆବଶ୍ୟକ ଅଛି, କିନ୍ତୁ ନହେଲେ ବି କିଛି ଅସୁବିଧା ନାହିଁ। ସ୍ମରଣ ମାତ୍ରେ ଅବିରାମ ବୋଲି କହିଛନ୍ତି। ଖାଲି ସ୍ମରଣ କରିବା ମାନେ ଯିଏ ଆମ ବାର୍ତ୍ତାକୁ ସାଙ୍ଗେ ସାଙ୍ଗେ ଶୁଣେ, ସେଇ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। ଆଜି ଆମେ ଅନନ୍ତଙ୍କ କ୍ଷେତ୍ରରେ, ଅନନ୍ତ କହିଲେ ଗୋଟେ ମୂର୍ତ୍ତି ନୁହେଁ, ଯିଏ ବ୍ୟାପକ ସେ ହେଉଛନ୍ତି ଅନନ୍ତ। ସୂର୍ଯ୍ୟଙ୍କର ରଶ୍ମି ବ୍ୟାପକ, କିନ୍ତୁ ଆମେ ଯଦି ସୂର୍ଯ୍ୟାଗ୍ନି ସଂଗ୍ରହ କରିବୁ, ସବୁ ଜାଗାରେ ସେ ମିଳିବନି। ଯେଉଁଠି ଯବକାଶ ବ୍ୟବହାର କରିବୁ, ସେଇଠି ସୂର୍ଯ୍ୟଙ୍କର ଅଗ୍ନି ଆମେ ପାଇବୁ। ତେଣୁ ଯେଉଁମାନେ ଯଜ୍ଞାଦି କର୍ମ କରିବା ପାଇଁ ସୂର୍ଯ୍ୟାଗ୍ନି ଗ୍ରହଣ କରନ୍ତି, ସେ ଗୋଟେ ପଥର, ସପକୋଟି ପଥର ନା କ'ଣ କହନ୍ତି, ସେଥିରୁ ବି ଆଣନ୍ତି, ଯବକାଶ ମାଧ୍ୟମରେ ବି ଆଣନ୍ତି। ଦେଖନ୍ତୁ, ଅଗ୍ନିଟା ଏତେ ବ୍ୟାପକ, ଯାହା ଦେହରେ ହାତ ପାଇଲେ ହାତ ପଡ଼ିଯିବ, ଲୁଗା ପଡ଼ିଯିବ, ମଣିଷ ପଡ଼ିଯିବ। ସେଇ ଅଗ୍ନି ତତ୍ତ୍ୱଟା କେମିତି ଅଛି? ବ୍ୟାପକ ଭାବରେ ଅଛି, କାହାର କିଛି ହଉ। ଶୀତ ଦିନେ ଅଛି, ବର୍ଷା ଦିନେ ଅଛି, ଖରା ଦିନେ ଅଛି।
সেই অগ্নি যেତେବେଳେ ଉପବନ୍ତ ହୁଏ ସେ ଆମକୁ ଜାଳି ଦିଏ। ସେଇ ଅଗ୍ନି ଯେତେବେଳେ ଶାନ୍ତ ହୁଏ ସେ ଆମର ଖାଦ୍ୟ ହଜମ କରେ, ଆମ ଦେହକୁ ଉତ୍ତାପ ଦିଏ ଏବଂ ଶସ୍ୟ ଶ୍ୟାମଳା ସବୁଜିମା ସବୁ କିଛି ସୃଷ୍ଟି କରେ। ଏ କଥାକୁ ମାନେ ସାଧାରଣ ଲୋକ ଯଦି ବସି ଭାବିବୁ ତାହେଲେ ସେ ତାର ତତ୍ତ୍ୱ ଜାଣିପାରେ। ଯଦି ଗୋଟେ ପୁରୁଣା କାଳର ଗୋଟେ ଗପ ଅଛି, ଲଣ୍ଠନ ଡିବି ଲଗେଇ, ଆଗରୁ ସବୁ ଡିବି ଥିଲା, ଡିବି ଲଗେଇ ଜଣେ ଲୁଗା ବୁଣୁଥିଲା, କିନ୍ତୁ ରୋଷେଇ କରିବା ପାଇଁ ଅନ୍ୟ ଘରୁ ନିଆଁ ମାଗିଥିଲା। ଦିନେ ବିଳମ୍ବ ହେଇଯାଇଛି, ସମସ୍ତଙ୍କ ଘରେ ଚୁଲି ଜଳା ବନ୍ଦ ହେଇଯାଇଛି, ଶୋଇପଡିଛି। ଏଇ ଲୋକଟି ଭାବିଲା ଚୁଲି କାହା ଘରେ ଜଳୁନି, ଏ ରୁଟି ଫୁଟି ନହେଲେ ଆଜି ଖାଇବାନି, ମୁଢ଼ି ଫୁଟି ଦିଟା ଚୋବେଇଦେବା ଶୋଇବା। ତେଣୁ ଡିବିର ଅଗ୍ନିକୁ ଲିଭେଇ ଦେଇ ମଶାରୀ ଟାଙ୍ଗି ଶୋଇଲା, ମୁଢ଼ି ଦିଟା ଚୋବେଇଲା। ଏଇଭଳିଆ ଅଜ୍ଞତା ମଧ୍ୟ ଆଜି ମଧ୍ୟ ଆମ ପାଖରେ ଅଛି। ଠାକୁର କୋଉଠି ଅଛନ୍ତି ଆମେ ହାତ ବଢଉଛୁ, ଏତେ 100 କିଲୋମିଟର ଯେକୌଣସି ଧର୍ମର ଲୋକଙ୍କୁ ପଚାରିବେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ଶିଖ ଯାହା, ଆପଣଙ୍କ ତୀର୍ଥସ୍ଥାନ କୋଉଠି ସେ ନିଶ୍ଚୟ ବତେଇବେ ଏତେ 100 କିଲୋମିଟର ପରେ। ରେଳରେ ଯିବାକୁ ହବ, ଜାହାଜରେ ଯିବାକୁ, କିନ୍ତୁ ସମସ୍ତ ତୀର୍ଥସ୍ଥାନ ଆପଣଙ୍କ ନିକଟରେ ଅଛି। ମନର ପବିତ୍ରତା ହେଉଛି ତୀର୍ଥ। ମନରେ ଇଷ୍ଟ ଚିନ୍ତା କରିବା ହେଉଛି ଦେବତା। ଯଥାବିଧି କର୍ତ୍ତବ୍ୟ ଯଥା ବ୍ୟକ୍ତିଙ୍କ ପାଇଁ ଯଥା ସମୟ ଯୋଉ କର୍ତ୍ତବ୍ୟ କରାଯାଏ ସେ ହେଉଛି ଜଣେ ଠିକ ସମୟରେ ମେଡିସିନ ଖାଇବା ବା ମେଡିସିନ ଖୁଆଇଦେବା ବା ମନେ ପକେଇବା, ଠିକ ସମୟରେ ମାନେ ଚିକିତ୍ସା ହେବା, ଇଏ ମଧ୍ୟ ଦେବତାଙ୍କର ପୂଜା। ବଢିଆ ମଧ୍ୟ ଅନୁଭବ କରୁଛି ତା ଜୀବନରେ ଅନେକ ବେମାରୀ ପଇଆ ଭିତରକୁ ଆସିଛି। ଅନେକ ଚିକିତ୍ସକଙ୍କ ପରାମର୍ଶରେ ଔଷଧ ସେବନ ପରେ ସେ ପୁଣି ଶାନ୍ତ ହେଇଛି। ସେହି ସମୟରେ ଅନେକ ପ୍ରାର୍ଥନା ମଧ୍ୟ ଲୋକ କରିଛନ୍ତି, ଆମେ ବି କରୁଛୁ, ଫଳଟା ସେଠିକୁ ମିଳେ। ଔଷଧ ଦ୍ୱାରା ଯୋଉ ଫଳଟା ମିଳେ ସେ ଫଳଟା ମଧ୍ୟ ସେଇ ଠାକୁରଙ୍କର ବା ଇଷ୍ଟଦେବ ଗୁରୁଦେବଙ୍କର କୃପାରୁ ହିଁ ମିଳିଥାଏ। ଏ ସବୁ ଦିନେ ମିଳେନି, ସବୁବେଳେ ବି ମିଳେ ନା। ତେଣୁ କୁହାଯାଇଛି ଟାଇମ୍ ଇଜ୍ ଗୁଡ୍। ଆପଣମାନେ ଯଦି ସମୟକୁ ଦୁରୁପଯୋଗ କରିବେ, ଭଲ ଜିନିଷ ମଧ୍ୟ ଆପଣଙ୍କ ହାତରୁ ପଳେଇବ। ସନ୍ଧ୍ୟାରେ ଆପଣ ଟିକେ ପ୍ରାର୍ଥନା କରିବେ, ଯଦି ନ କରିବେ ନାହିଁ, ଆଜିର ପ୍ରାର୍ଥନା
ଆଉ କାଲିକି ନଥିବ। କାଲିକି ପ୍ରାର୍ଥନାକୁ ଯିବା ପୂର୍ବରୁ ଆମେ ହୁଏତ ନଥିବା। ତେଣୁ ବିଚିତ୍ର ବିନ୍ଧାଣୀଙ୍କର ବିଚିତ୍ର ଗତିକୁ ବିଚିତ୍ର ବକ୍ର ଗତିକୁ ଧରିବା ଆମ ପକ୍ଷରେ ସହଜ ନୁହେଁ। ଆମେ ଗୋଟେ ସାଧାରଣ ମଣିଷ। ଆମେ ସବୁବେଳେ ବାହାଦୁରୀ ବାହାସ୍ପଦ ଗପି ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେତେ ଶ୍ରମ ଆମେ କରୁଛୁ, ଏମିତି ଗୋଟିଏ ସମୟ ଆସିବ ଆମର ସମସ୍ତ ଶ୍ରମ ବ୍ୟର୍ଥ ହେଇଯିବ। ତେଣୁ ବଢ଼ିଆ ଯେତିକି ଦିନ ଏ ସଂସାରରେ ରହିବ, ସେଇ ପରିବେଶ ପାଇଁ ଅନ୍ଧବିଶ୍ୱାସ ଦୂରୀକରଣ, ଯୁବକମାନଙ୍କର ମଦ୍ୟମାଦକତା ଦୂରୀଭୂତ ପାଇଁ କେବଳ କାର୍ଯ୍ୟ, ଏଇଟା ହିଁ ମୋର କର୍ତ୍ତବ୍ୟ। ତାପରେ ମୋର ନିତ୍ୟକର୍ମ ସହିତ କୋଉଠିକେ ପ୍ରାର୍ଥନା, କୋଉଠିକେ ସତ୍ସଙ୍ଗ, କୋଉଠି କ'ଣ କରିବା କଥା, ଏଇଟା ମୋର ବ୍ୟକ୍ତିଗତ ରହୁଛି, ଯାଇପାରେ ନ ଯାଇପାରେ। ଦେହ ଟିକେ ସୁସ୍ଥ ହେଇଛି, ମନର କ୍ଳାନ୍ତି ଦୂରୀଭୂତ ହେଇଛି, ଅନେକ ଜଞ୍ଜାଳକୁ ତାକୁ ଜବରଦସ୍ତି ଛିଣ୍ଡେଇ ଦେଇଛି ଏବଂ ଆହୁରି ମଧ୍ୟ ଛିଣ୍ଡେଇ ଦେବି। ସୀମିତ ଭିତରେ ରହି ଅସୀମାନନ୍ଦଙ୍କ ପାଇଁ ଅସୀମ କାର୍ଯ୍ୟ କରିବା, ଏହା ନିଶ୍ଚିତ। ତେଣୁ ଆପଣମାନେ ସହଯୋଗ କରିବେ, ତଥା ସମୟରେ ଆଶ୍ରମକୁ ଆସିବେ। ଅଯଥା ସମୟରେ ଆସି ଆମକୁ ବା ଆମ ସେବକମାନଙ୍କୁ ବ୍ୟସ୍ତ କରିବେ ନାହିଁ ଏବଂ ସମସ୍ତେ ଠିକ ବାଟରେ ଯିବେ। ଭୁଲ ରାସ୍ତାରେ ଯାଇ ଏଠି ଆଜି ପହଞ୍ଚିବାଟା ଆହୁରି ଗୋଟେ ବଡ଼ ଭୁଲ। ଓଡ଼ିଆ ବର୍ତ୍ତମାନ 5-7 ଦିନ ଆଶ୍ରମରେ ରହିବ ବୋଲି ଭାବୁଛି। ତାପରେ ମୁଁ ଟିକେ ଗୋଟିଏ ଧୀରେ ଧୀରେ ବହୁତ କାର୍ଯ୍ୟକ୍ରମ ଅଛି, ସେ ପ୍ରବର୍ତ୍ତନ ନୁହେଁ, ବହୁତ ଜାଗାକୁ ଯିବାକୁ ଅଛି। ଧୀରେ ଧୀରେ ସମସ୍ତ କାର୍ଯ୍ୟ ସୁଚାରୁ ଭାବରେ ଶେଷ କରିବି। କଥାଟି ଏଠି ରଖିଲି। ବର୍ଷା ଦିନ ଆସୁଛି, ବର୍ଷା ଦିନ ଚାଲିଛି। ଆପଣମାନେ ବୃକ୍ଷ ଲଗେଇବାକୁ ଜମା ଭୁଲିବେ। ଯେତେ ବୃକ୍ଷ ଆପଣ ଲଗେଇ ପାରିବେ, 1ରୁ 100 ଏତିକି ଭିକ୍ଷା ଲାଗି ରହୁଛି। ଜୟ ଜଗନ୍ନାଥ।